ନମସ୍କାର ଦର୍ଶକ ବନ୍ଧୁ, ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପାଣି କଖାରୁ ପୋଇ ରାଇ ସହିତ ପୋଇପତ୍ରରେ ବରା ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ମୁଁ ଗୋଟେ ପାଣି କଖାରୁ ନେଇଛି ଏବଂ କିଛି ପୋଇ ନେଇଛି। ଏହି କଖାରୁ ପୋଇର ରାଇ ବହୁତ ଭଲ ଲାଗେ ଏବଂ ପୋଇପତ୍ରରେ ବରା ମଧ୍ୟ ଗରମ ଗରମ ଖାଇବାକୁ ଭଲ ଲାଗେ। ଏବେ ଆସନ୍ତୁ ଆମେ କଖାରୁ ପୋଇର ରାଇ ପ୍ରଥମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସେଇ ପାଣି କଖାରୁରୁ ଅଧେ ଏଇଭଳି କାଟି ନେଇଛି ଏବଂ ପୋଇର ନାଡ଼ିକୁ ମଧ୍ୟ ଏଇଭଳି କାଟି ନେଇଛି ଏବଂ ପୋଇପତ୍ରକୁ ମଧ୍ୟ କିଛି ଏଇଭଳି କାଟି ନେଇଛି ଏବଂ ମସଲା ହିସାବରେ ନେଇଛି କିଛି ସୋରିଷ, ଜିରା, ଗୋଟେ ପିଆଜ ଏବଂ କିଛି ରସୁଣ। ସେଇ ଭିତରେ ମୁଁ କଡ଼େଇ ବସେଇ ତେଲ ଗରମ କରି ନେଇଛି। ତେଲ ମଧ୍ୟ ଗରମ ହେଇ ଆସିଲାଣି। ଏବେ ସେଥିରେ ପଞ୍ଚ ଫୁଟଣ କିଛି ପକେଇଲି। ସେଇ ଭିତରେ ମୁଁ ମସଲାକୁ ଚିକଣ ଭାବରେ ବାଟି ନେଇଛି। ଏବେ ବାଟିଥିବା ମସଲାକୁ ସେଥିରେ ଦେଲି। ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ କଷି ନେବା। କିଛି ସମୟ କଷି ନେଇ ସେଥିରେ ଲଙ୍କା ଗୁଣ୍ଡ ଦେଲି। ପକେଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ କିଛି ଅଂଶରେ ମସଲାଟି କଷି ହେଇ ଆସିଲାଣି। ଏବେ ମସଲା ପାଣି ମଧ୍ୟ କିଛି ଥିଲା ସେଥିରେ ଦେଇ ଦେଇ ଆଉ କିଛି ସମୟ ମସଲାକୁ କଷି ନେବା। ଦେଖନ୍ତୁ ମୋର ମସଲା କଡ଼େଇରୁ ଛାଡ଼ି ଆସିଲାଣି, ତେଲ ମସଲା ମଧ୍ୟ ଅଲଗା ହେଇ ଆସିଲାଣି। ତେଣୁ ଏବେ ଜାଣିବା ଆମର ମସଲାଟି ଭଲ ଭାବରେ ହେଇଗଲାଣି। ତେଣୁ ସେଥିରେ କାଟି ରଖିଥିବା କଖାରୁ ଏବଂ ପୋଇ ନାଡ଼ିକୁ ସେଥିରେ ପକେଇଦେବା। ପରିମାଣ ଅନୁସାରେ ଲୁଣ ଦେଲି ଏବଂ ହଳଦୀ କିଛି ପକେଇଲି। ଏବେ ଚାଲନ୍ତୁ ପରିବାକୁ ଭଲ ଭାବରେ କଷି ନେବା। କିଛି ସମୟ କଷି ନେଇ ଆମେ ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ତାକୁ 3 ମିନିଟରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଡ଼ିଦେବା। ଏବେ ଖୋଲିବା। ଦେଖନ୍ତୁ ମୋର ପରିବାଟି କିଛି ଅଂଶରେ ହେଇ ଆସିଲାଣି। ଏବେ ଆଉ କିଛି ସମୟ ପରିବାକୁ ଏପଟ ସେପଟ କରି ନେଇ ଆମେ କାଟି ରଖିଥିବା ପୋଇକୁ ମଧ୍ୟ ସେଥିରେ ପକେଇଦେବା। ପୋଇକୁ ପକେଇ ଦେଇ ଆଉ କିଛି ସମୟ କଷି ନେବା। ଏଇଠି ଦେଖନ୍ତୁ ମୁଁ ଯଦି ପୋଇପତ୍ରକୁ ପ୍ରଥମରୁ ପକେଇ ଦେଇଥାନ୍ତି ଅଧିକ ସିଝି ଯାଇଥାନ୍ତା, ରାଇଟି ଭଲ ଲାଗିନଥାନ୍ତା। ତେଣୁ ଅଧ ସିଝା ପରିବା ହେଲା ପରେ ଆମେ ପୋଇପତ୍ରକୁ ପକେଇ ଘୋଡ଼ଣୀ ଦେଲି। ଏବେ ମୁଁ ଘୋଡ଼ଣୀକୁ ଖୋଲି ନେଲି। ଏବେ ମୋର ପାଣି କଖାରୁ ଏବଂ ପୋଇ ରାଇ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ ବହୁତ ଭଲ ଦେଖାଯାଉଛି। ଏହି ରାଇକୁ ଯଦି ଆମେ ଗରମ ଗରମ ଭାତ, ରୁଟି, ପଖାଳ ସହିତ ଖାଉଛେ ତେବେ ବହୁତ ଭଲ ଲାଗେ। ଏବେ ମୋର ପ୍ରସ୍ତୁତ ହେଇଗଲା। ଅନ୍ୟ ପାତ୍ରକୁ କାଢ଼ି ନେଲି। ଦେଖନ୍ତୁ ବହୁତ ଭଲ ଦେଖାଯାଉଛି। ଏବେ ଆସନ୍ତୁ ଆମେ ପୋଇର ବରା ପ୍ରସ୍ତୁତ କରିବା। ମୁଁ କିଛି ପୋଇପତ୍ର ନେଇଛି, ଗୋଟେ ପିଆଜ କାଟି ନେଇଛି ସେଥିରେ ଦେଲି ଏବଂ 2 ବଡ଼ ଚାମଚ ବେସନ ପକେଇଲି। ପରିମାଣ ଅନୁସାରେ ଲୁଣ ଦେଲି, କିଛି ହଳଦୀ ଦେଲି ଏବଂ ଲଙ୍କାଗୁଣ୍ଡ କିଛି ପକେଇଲି। ଲଙ୍କାଗୁଣ୍ଡ ପକେଇ ଜିରା ଗୁଣ୍ଡ କିଛି ଦେଲି। ଏବେ ଆସନ୍ତୁ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ପାଣି ନ ଦେଇ ଭଲ ଭାବରେ ଗୋଳେଇ ନେବା। ଯଦି ଆମେ ଏଥିରେ ପାଣି ଦେଉଛେ ତେବେ ମିଶ୍ରଣଟି ଭଲ ଭାବରେ ହେବ ନାହିଁ, ବରା ଗୁଡ଼ିକ ମଧ୍ୟ କଡ଼େଇରେ ଭଲ ପକେଇ ହେବ ନାହିଁ। ଦେଖନ୍ତୁ ମୋର ମିଶ୍ରଣ ପ୍ରସ୍ତୁତ ହେଇଗଲା। ସେଇ ଏଇଭଳି ବରା ପ୍ରସ୍ତୁତ କରିନେବା। ସେଇ ଭିତରେ ମୁଁ ତାୱା ବସେଇ ସେଥିରେ ତେଲ କିଛି ଗରମ କରି ନେଇଛି। ତେଲ ମଧ୍ୟ ଗରମ ହେଇ ଆସିଲାଣି। ତେଲକୁ ଚାରିକଡ଼ ଲଗେଇ ନେବା। ଏବେ ପ୍ରସ୍ତୁତ କରିଥିବା ବରା ଗୁଡ଼ିକ ସେଥିରେ ଦେଇଦେବା। ଏହି ବରା ଗୁଡ଼ିକ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ଏଇଭଳି ଭାବରେ ଆମେ ବରା ଗୁଡ଼ିକ ପକେଇ ନେଲୁ। ଏବେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ବରା ଗୁଡ଼ିକ ପଡ଼ିଯିବ। ଦେଖନ୍ତୁ ତେଲକୁ ଏକଡ଼ ସେକଡ଼ କରି ନେବା। ଏବେ ଆସନ୍ତୁ ଆମେ ବରା ଗୁଡ଼ିକ ଓଲଟାଇ ନେବା। ବରା ଗୁଡ଼ିକ ପ୍ରସ୍ତୁତ କଲାବେଳେ ଆମେ ଫାଷ୍ଟରୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ବରା ଗୁଡ଼ିକ ପଡ଼ିଯିବ କିନ୍ତୁ ଠିକ୍ରେ ହେଇନଥିବ। ଦେଖନ୍ତୁ, ମୋର ବରା ଗୁଡ଼ି ପୋଇ ବରା ଗୁଡ଼ିକ ଭଲ ଭାବରେ ହେଇ ଆସିଲାଣି। ଏପଟ ସେପଟ ଓଲଟେଇ ନେବା। ଏବେ ମୋର ପୋଇ ବରା ପ୍ରସ୍ତୁତ ହେଇଗଲା। ଅନ୍ୟ ପାତ୍ରକୁ ଖୋଲି ନେବା। ଏହି ପୋଇ ବରା ଗୁଡ଼ିକ ଗରମ ଗରମ ଭାତ, ପଖାଳ କିମ୍ବା ଏମିତି ବି ଖାଇପାରିବେ। ଗରମ ଗରମ ଭଲ ଲାଗିଥାଏ ପୋଇ ବରା। ଏହି ପ୍ରୋସେସ୍ରେ ଆପଣ ପାଣି କଖାରୁ ପୋଇ ରାଇ କରନ୍ତୁ ଏବଂ ପୋଇ ପତ୍ରରେ ବରା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ମୋ ଭିଡ଼ିଓଟି ଏତେ ସମୟ ଦେଇ ଦେଖୁଥିବାରୁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା, ଆପଣଙ୍କ ସପରିବାର ବର୍ଗ ସୁସ୍ଥ ରୁହନ୍ତୁ। ଜୟ ଶ୍ରୀରାମ।